ଦେଖନ୍ତୁ ବନ୍ଧୁଗଣ, ଏମିତି ପ୍ରେମ କରିବାଟା ପଡ଼ିଲା ମହଙ୍ଗା। ରାସ୍ତା ଉପରେ ପ୍ରେମ କରିବାଟା ପଡ଼ିଲା ମହଙ୍ଗା। ରାସ୍ତା ଉପରେ ଏମିତି କାମ କରୁଛନ୍ତି ଯେ ପ୍ରେମୀ ଯୁଗଳ ଆପଣମାନଙ୍କୁ ଭାରି ଇଏ ଲାଗିବ। ଏ ଭିଡ଼ିଓଟିରେ ଦେଖନ୍ତୁ ଏ ପ୍ରେମୀ ଯୁଗଳ ଦୁଇଜଣ କ'ଣ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ପ୍ରେମୀ ଯୁଗଳ ଦୁଇ ରାସ୍ତା ଉପରେ ଖରାପ କ'ଣ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ଟାଇମ୍ରେ ପୋଲିସ ବାବୁ ଆସିଛନ୍ତି, ଧରିଛନ୍ତି ପିଲାକୁ, ଧରିକିରି କ'ଣ କରୁଛନ୍ତି ତା ସାଙ୍ଗରେ ଟିକେ ଦେଖନ୍ତୁ ଏ ଭିଡ଼ିଓ। କହିବା କଥା ଯେ ଏମିତି କାମ କିଆ ବୁଦାମୂଳେ କରିବା କଥା ଆପଣ ରାସ୍ତା ଉପରେ କରୁଛନ୍ତି, କିନ୍ତୁ ଏମିତି କାମ ରାସ୍ତା ଉପରେ କରିବାଟା ଭଲ ନୁହଁ। କେଉଁ କିଆ ବୁଦାମୂଳ ନଈ ବନ୍ଧ ବାରିପଛ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ।